ମୋଦିଙ୍କ 9 ବର୍ଷ ଶାସନ ପାଇଁ ଆଠଗଡ଼ ବିଜେପି ପକ୍ଷରୁ ଜନକଲ୍ୟାଣ ଯୋଜନା ଗୁଡ଼ିକ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ବର୍ତ୍ତମାନ ଦର୍ଶାଯାଉଛି। ରହିଛି ଆଠଗଡ଼ ବ୍ଲକର ଯାହାକି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ରେ ଆଜି କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ କଟକ ଜିଲ୍ଲାର ବିଜେପି ପକ୍ଷରୁ ବିଭିନ୍ନ ନେତୃମଣ୍ଡଳୀଙ୍କ କଥା କହିବା, ସାଧାରଣ ସମ୍ପାଦକଙ୍କ କଥା କହିବା ଏବଂ ପ୍ରଭାରୀଙ୍କ କଥା କହିବା ଏବଂ ଯେଉଁ ଆଠଗଡ଼ର ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସିଧା ଆଲୋଚନା କରିବା ଯିବା। ଆଜ୍ଞା, କହିବେ ଆଜି ଭାରତର ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ଶାସନ ଉପଲକ୍ଷେ ଗାଁ ଗାଁ ବୁଲି ଲୋକମାନଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କରାଯାଉଛି, କେମିତି ଦେଖୁଛନ୍ତି? ଆଜ୍ଞା, ମାନ୍ୟବର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର 9 ବର୍ଷ ପୂର୍ତ୍ତି ହୋଇଛି। ଏ ଉପଲକ୍ଷେ ସମଗ୍ର ଓଡ଼ିଶାରେ ସବୁ ବୁଥକୁ ଯାଇକି ଆମ କାର୍ଯ୍ୟକର୍ତ୍ତାମାନେ ଯାହା ଯାହା ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ହୋଇଛି ସେମାନଙ୍କୁ ଆମେ ଭେଟୁଛୁ ଏବଂ ଯେଉଁଠି ଯେଉଁଠି ସରକାରୀ ଯୋଜନା ପହଞ୍ଚି ପାରିନି, କ'ଣ କାରଣରୁ ପହଞ୍ଚି ପାରିନି, କ'ଣ କାରଣରୁ ବିଜୁ ଜନତା ଦଳ ସରକାର ଯେ ଅଛି ବର୍ତ୍ତମାନ ରାଜ୍ୟରେ କାହିଁକି ସେମାନଙ୍କୁ ଦେଉନି, ସେ ବିଷୟରେ ଆମେ ପଚାରି ବୁଝୁଛୁ ଏବଂ କିଭଳି ଭାବରେ ଆଗାମୀ ଦିନରେ ଯାହା ଯାହା ନରେନ୍ଦ୍ର ମୋଦି ସରକାର ଯେଉଁ ଯୋଜନା ପଠାଇଛନ୍ତି ରାଜ୍ୟକୁ ସେ କିଭଳି ଭାବରେ ପାଇପାରିବେ ସେ ବିଷୟରେ ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ। ନିଶ୍ଚିନ୍ତ ଭାବରେ ବରିଷ୍ଠ ବିଜେପି ନେତା ପ୍ରତିକ୍ରିୟା ରଖୁଥିଲେ, ଆମେ ଯିବା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯିଏ ନେତା ରହିଛନ୍ତି ବ୍ରଜେନ୍ଦ୍ର ରାୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ସମ୍ପୂର୍ଣ୍ଣ ବିଜେପିମୟ ହୋଇଯାଇଛି ଆଠଗଡ଼ 3 ନମ୍ବର ଜୋନ୍, କେମିତି ଦେଖୁଛନ୍ତି? ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତିରେ ଲୋକମାନଙ୍କୁ ଆମେ ଆଜି ଆସିଛୁ ଘର ଘର ବୁଲି, ଘର ଘର ଅଭିଯାନ ଏବଂ ଜନସମ୍ପର୍କ ଅଭିଯାନ କରି ଲୋକଙ୍କୁ ବୁଝାଉଛୁ ଯେ 9 ବର୍ଷରେ ସିଏ କ'ଣ କ'ଣ ମୋଦିଜୀ କରିଛନ୍ତି, ଯେଉଁଟାକି ଲୋକମାନେ ବହୁତ ସମୟରେ ଭାବୁଛନ୍ତି ଯେ ଅନ୍ୟମାନେ କେହି କରୁଛନ୍ତି, ସେଇମାନଙ୍କୁ ବୁଝାଇବା ପାଇଁ ଆଜି ଆମେ ପ୍ରତ୍ୟେକ ଘର ଘର ଆଜି ଏ କଟିକିଆ ସାହି ପଞ୍ଚାୟତରେ ଏବଂ ଏ ଗ୍ରାମରେ ରହିକରି ଆମେ ଲୋକମାନଙ୍କ ସାଙ୍ଗରେ ବସି ମୋଦିଜୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଏବଂ ଗରିବ କଲ୍ୟାଣ ଯୋଜନା, ତା ସାଙ୍ଗେ ମୋଦିଜୀ ଯାହା ଯାହା କରିଛନ୍ତି ସବୁ ଜିନିଷ, 370 ଧାରା ଉଠାଇ ଦେଇଛନ୍ତି ଏବଂ ବହୁତ କାମ ଯେଉଁଟାକି ଲୋକମାନଙ୍କ ପାଇଁ କରିଛନ୍ତି, ଆଜି ଦେଶର ମାନ ନାମ ଆଜି ସାରା ବିଶ୍ୱରେ ଭାରତବର୍ଷ ବିଶ୍ୱଗୁରୁ ପରିଚିତ ପାଇଲାଣି। ସେଇ ଜିନିଷଟାକୁ ବୁଝାଇବା ପାଇଁ ଲୋକମାନଙ୍କ ସହ ସମ୍ପର୍କ ଆମେ କରୁଛୁ ଏବଂ ଆମର ଏଇଟା ଜାରି ରହିଛି। ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ମୁଁ କ୍ୟାମେରା ପର୍ସନ୍ଙ୍କୁ କହିବି ଦେଖେଇବେ ବିଜେପି ନେତା କେଉଁଭଳି ଭାବରେ ହାତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ ଯୋଜନା ଗୁଡ଼ିକର ସମ୍ପୂର୍ଣ୍ଣ ପ୍ରିଣ୍ଟ ରହିଛି ଏବଂ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ବୁଝାଯାଉଛି। ଅନ୍ୟପଟେ ଯେଉଁ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି କେଉଁଭଳି ଭାବେ ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, କାହିଁକି ଯୋଜନାରୁ ଏମାନେ ବଞ୍ଚିତ ହେଉଛନ୍ତି, ସାଧାରଣ ଲୋକ ବିଜେପି ନେତାମାନେ ତାଙ୍କ ପାଖକୁ ଯାଉଛନ୍ତି ସିଧାସଳଖ ଆଲୋଚନା କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା। କଟକ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାମନାରାୟଣ ମହାନ୍ତିଙ୍କ ଠାରୁ ଆଲୋଚନା କରିବା। ଆଜ୍ଞା, ଆପଣ ହାତରେ ଧରି ଘରୁ ଘର ବୁଲି ଯାଉଛନ୍ତି, କେମିତି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ କେନ୍ଦ୍ରର ସରକାର ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଗରିବ କଲ୍ୟାଣ ସେବା ଏବଂ ସମସ୍ତ ପ୍ରକାର ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ଘଣ୍ଟିଖାଲ ମଣ୍ଡଳରେ କଟକିଆ ସାହି ପଞ୍ଚାୟତରେ ଆମେ ଘରୁ ଘରୁ ବୁଲି ମୋଦି ସରକାରଙ୍କର 9 ବର୍ଷର ଉପଲବ୍ଧି ବିକାଶର କଥାକୁ ଘରେ ଘରେ ପହଞ୍ଚାଇବା ପାଇଁ ସବୁ ପ୍ରକାର କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ତା ସହିତ ମଧ୍ୟ ଏଠି ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଆଠଗଡ଼ରେ ଯେଉଁ ଲୁଟେରା ସାଜିଛି, ଆଠଗଡ଼ ଲୋକମାନଙ୍କୁ ଯେଉଁ ପ୍ରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏଠି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାର ପ୍ରତିବାଦରେ ମଧ୍ୟ ସାଧାରଣ ଜନତା ଏ କଥାକୁ ଅନୁଭବ କରନ୍ତୁ, ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଘର ଘରେ ବୁଲିକି ଜଣାଉଛନ୍ତି। ସାଧାରଣ ଲୋକ ମଧ୍ୟ ଆମ ସହିତ ଅଛନ୍ତି, ଆଗାମୀ ଦିନର ଲଢ଼େଇରେ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ। ଦେଖନ୍ତୁ, ଆଜିର ଘଟଣାରେ ଆମେ ଆସିଥିଲୁ ଏଠି ଜନସମ୍ପର୍କ ପଦଯାତ୍ରା ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତିର ବିଶଦ ବିବରଣୀ ନେଇକି। ତା ପୂର୍ବରୁ ଆମେ ମନ୍ଦିର ଯାଇଥିଲୁ ଭଗବାନଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ପାଇଁ। ସେଠି କିଛି ଗୁଣ୍ଡା ଶ୍ରେଣୀୟ ଲୋକ ବିଜେଡ଼ିର ଗୁଣ୍ଡା ଯେଉଁମାନେ ଆମକୁ ଅପୋଜ୍ କରିଥିଲେ, ଆମେ ମନ୍ଦିରରେ ବିରୋଧ କଲେ, ମନ୍ଦିରରେ ବସିପାରିବନି, ମନ୍ଦିରରେ ମିଟିଂ କରିପାରିବନି, ଯେଉଁଠିକି ଆମେ କେବଳ ଠାକୁରଙ୍କ ଦର୍ଶନ ପାଇଁ ଯାଇଥିଲୁ। ଏଇଟା ଯେଉଁ ରାଜନୀତିକରଣ କରାଯାଉଛି ମନ୍ଦିରମାନଙ୍କୁ, ଦୟାକରି ଆକୁ ନବୀନ ସରକାର ଧ୍ୟାନ ଦେଇ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଲୋକଙ୍କର ଆକ୍ରୋଶ ବଢ଼ିବ ଆଉ ଠାକୁରଙ୍କର ବି କୋପ ବଢ଼ିବ ନିହାତି। ନିଶ୍ଚିନ୍ତ ଭାବରେ ଆପଣ ଶୁଣିଥିଲେ ବିଜେପିର କର୍ମକର୍ତ୍ତାମାନେ କେଉଁଭଳି ଭାବରେ ଲଗାଣ ବର୍ଷା ମଧ୍ୟରେ ମଧ୍ୟ ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।